ସନ୍ନ୍ୟାସୀ ଜଣକ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। କରିବେ ତ କ'ଣ କରିବେ? ବହୁତ ଭାବି ଚିନ୍ତି ହଁ ନାଇଁରେ ଶେଷରେ ନିଷ୍ପତ୍ତି ନେଲେ ଯେ ମୁଁ ଏ ଚାରୋଟି ପଦାର୍ଥ ଭିତରୁ ମଦିରା ସେବନ କଲେ ଏଥିରେ ଅନ୍ୟର କିଛି କ୍ଷତି ହେବନି। ଯାହା କ୍ଷତି ହେବ, ମୋ ଶରୀରର କ୍ଷତି ହେବ, ମୋ ପିଣ୍ଡ ମାରା ହେବ ଆଉ ସେ ନାରୀ ଅଭିଶାପରୁ ମୁକ୍ତି ପାଇ ଏଠାରୁ ଚାଲିଯିବ। ଏହା ଭାବି ସନ୍ନ୍ୟାସୀ ଜଣକ ମଦିରା ସେବନ କରନ୍ତି। ଆଉ ମଦିରା ସେବନ କରୁ କରୁ ତାଙ୍କୁ ଧୀରେ ଧୀରେ ନିଶା ହେବାକୁ ଲାଗେ। ଆଉ ନିଶା ଯେତିକି ଯେତିକି ବଢ଼ିଲା, ତାଙ୍କର ମତିଭ୍ରମ ସେତିକି ସେତିକି କମିବାକୁ ଲାଗିଲା। ସେ ଖୋଜିବାକୁ ଲାଗିଲେ ଆମିଷ। ଆଉ ତାଙ୍କ ସାମ୍ନାରେ ଥୁଆ ହେଇଥାଏ ଆମିଷ ଥାଳି। ମଦିରା ସହିତ ସେ ଗୋଟେ ପରେ ଗୋଟେ ଗୋ ମାଂସକୁ ସେବନ କରି ଚାଲିଲେ। ଆଉ ଯେମିତି ନିଶା ତାଙ୍କ ପୁରା ଶରୀରକୁ କବ୍ଜା କରିଦେଲା, ତାପରେ ତାଙ୍କର ନଜର ପଡ଼େ ସେ ନାରୀ ଉପରେ। ଅତି ସୁନ୍ଦର ଢଳ ଢଳ ସେ ନାରୀ। ଆଉ ସନ୍ନ୍ୟାସୀ